ମୁଁ ତ ଆଜି ଜାଣିନଥିଲି କି ଆଜି ମୋ ସହିତ ଏମିତି ବି କିଛି ଘଟିଯିବ ବୋଲି। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗରେ। ଆଜି ସକାଳୁ ସକାଳୁ ମୁଁ ଉଠିକି ଦେଖିଲି ମା ଆମର ସବୁଦିନ ପରେ ଚଲାଉଥିଲେ ହାଣ୍ଡିଆ ବିକ୍ରି କରିବା ପାଇଁ। ତାପରେ ମୁଁ ବି ମାର ଏଇ କଷ୍ଟକୁ ଦେଖି ସହି ନ ପାରି ଲାଗି ପଡ଼ିଲି ତାକୁ ସାହାଯ୍ୟ କରିବାରେ, ମାନେ ହାଣ୍ଡିଆ ବିକ୍ରି କରିବାରେ। ଆଉ ଆପଣମାନେ ତ ଜାଣିଥିବେ ଆମ ଆଦିବାସୀ ଲୋକଙ୍କର ହାଣ୍ଡିଆ ପ୍ରିୟ ହୋଇଥାଏ। ଆଉ ଏଇ ସବୁ ହାଣ୍ଡିଆକୁ ଆମ ଗାଁ ଲୋକମାନେ ସବୁ ପିଇଥାନ୍ତି। ସେଥିପାଇଁ ପ୍ରତିଦିନ ସେମାନେ ସକାଳୁ ଖାଲି ପେଟରେ ହାଣ୍ଡିଆ ପିଇଥାନ୍ତି, ତାପରେ ନିଜ ନିଜ କାମକୁ ଯାଆନ୍ତି। ଆଉ ଏମିତି କିଛି ଷ୍ଟାଇଲରେ ଆମ ହାଣ୍ଡିଆ ଭାତ ବି ହୋଇଥାଏ। ଆଉ କିଛି ସମୟ ଲୋକମାନଙ୍କୁ ହାଣ୍ଡିଆ ବିକ୍ରି କଲା ପରେ ହାଣ୍ଡିଆ ବି ହେଇଯାଇଥିଲା ଶେଷ। ଆଉ ଦିନ ବି ହେଇଯାଇଥିଲା 8ଟା। ଆଉ ମା ବି କିଛି ଅର୍ଜେଣ୍ଟ କାମରେ ବାହାରି ଯାଇଥିଲା ମାମୁଁ ଘରକୁ ଯିବା ପାଇଁ। ତାପରେ ସେ ରେଡି ହେଇଗଲା ଆଉ ମୁଁ ତାଙ୍କୁ ବାଇକରେ ଆଣି ଛାଡ଼ିଲି ଆମ ଧୁରିଆ ଛକରେ। ଆଉ ସେ ଯିବା ପୂର୍ବରୁ ମତେ ଘରର ହାଣ୍ଡିଆ ଦାୟିତ୍ୱକୁ ଦେଇ ଗଲେ। ଆଉ କିଛି ସମୟ ଏମିତି କଥାବାର୍ତ୍ତା କଲା ଭିତରେ ବସ୍ ବି ଆସି ଯାଇଥିଲା। ତାପରେ ସେ ବାବା ଟାଟା କରି ବସରେ ଚାଲିଲେ ମାମୁଁ ଘରକୁ। ତାପରେ ମୁଁ ବି ଆସିଲା ବେଳେ ଦୌରିଆ ପୁଲ ତଳେ ଦେଖିଲି ବହୁତ ସାରା ଲୋକ ବସି କୋଳି ବିକ୍ରି କରୁଛନ୍ତି। ଆଉ ଏବେ ଜାମୁକୋଳିର ସିଜିନ୍, ତ ସବୁଆଡେ ଏମିତି ଜାମୁକୋଳି ବିକ୍ରି କରୁଥିବାର ଦେଖିବାକୁ ମିଳିବ। ଆଉ ସେଠି ପହଞ୍ଚି ପ୍ରଥମେ ତ ମାଉସୀ ମତେ ଚାଖିବା ପାଇଁ ଗୋଟେ ଜାମୁକୋଳି ଦେଲେ। ତ ମୁଁ ଆଉ ଡେରି ନ କରି ସେଇଠୁ 250 ଜାମୁକୋଳି ନେଇ ଆସିଲି ଘର ପାଇଁ। ତାପରେ ମୁଁ ପଇସା ଦେଇ ଜାମୁକୋଳି ନେଇ ପଳେଇ ଆସିଲି ଘରକୁ। ଆଉ ଘରେ ପହଞ୍ଚି କୋଳିକୁ ଭଲ ଭାବରେ ସଫା ପାଣିରେ ଧୋଇ ତା ଉପରେ ହାଲକା ଲଙ୍କାଗୁଣ୍ଡ ଆଉ ଲୁଣ ପକେଇ ବସି ପଡ଼ିଲି କୋଳି ଖାଇବା ପାଇଁ। ଆଉ ଖାଇସାରିକି ମୁଁ ବି ଗାଧେଇକି ବାହାରି ଯାଇଥିଲି ଦୋକାନକୁ ଯିବା ପାଇଁ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଦୋକାନରେ। ତ ଆଜିର ମିନି ବ୍ଲଗରେ ବାସ୍ ଏତିକି ହିଁ। ଦେଖା ହବ ଆଉ ଗୋଟେ ମିନି ବ୍ଲଗରେ।